ଆଜି ହେଉଛି ଶୁକ୍ରବାର। ମୁଁ ବାପାଙ୍କୁ କହିଲି ଆଜି ଆମର କୋକୋଲି ମାଛଟି ଆଣିବ। କୋକୋଲି ମାଛ ଆସିଗଲା। ଏବେ ବହୁତ ହଳଦୀ ଲୁଣ ତେଲ ଗୋଳେଇକି ମାଛ ଭଜା ଏବେ ଚାଲିଛି। ମାଛ ଏବେ ଭଜା ଆମ୍ବ ମାଛ ଭାଜୁଛି। ମାଛ ଭଜା ସରିଲା ପରେ ପଖାଳ ଏବେ ଖିଆ ହେବ। ଏବେ ପଖାଳକୁ ମାଛ ଭଜା ଟିକେ ଦଳା ଦଳି ପାଗ ହେଉଛି। ଲୁଣ ଲଙ୍କା ରସୁଣ ଦଳା ହେଉଛି।